କାଶ୍ମୀରୀ ଆତଙ୍କବାଦୀ ୟାସିନ୍ ମଲିକର ସମର୍ଥନରେ ବାହାରିଲା ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଭିଡିଓ ଜାରି କରି ମୁସଲମାନମାନଙ୍କୁ ଉସ୍କାଇଲା। କହିଲା ମୁସଲମାନମାନେ ଅମରନାଥ ଯାତ୍ରାରେ ବାଧା ସୃଷ୍ଟି କରନ୍ତୁ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପ୍ରରୋଚନାରେ କାମ କରେ ଏହି ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ। କାଶ୍ମୀରର କୁଖ୍ୟାତ ଆତଙ୍କବାଦୀ ୟାସିନ୍ ମଲିକକୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଦଣ୍ଡାଦେଶ ଦେବା ଘଟଣା ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ସିକ୍ ଫର୍ ଜଷ୍ଟିସ୍କୁ ଖୁବ୍ ବାଧିଛି। କାନାଡାରୁ କାମ କରୁଥିବା ଏହି ସଂଗଠନ ମୁଖ୍ୟ ଗୁରୁପନ୍ଥ ସିଂ ପର୍ନୁ ଏହାପରେ ଉତ୍ତେଜନା ସୃଷ୍ଟିକାରୀ ବକ୍ତବ୍ୟ ଦେଇଛି। ସେ ଆତଙ୍କବାଦୀ ୟାସିନ୍ ମଲିକର ସମର୍ଥନରେ ଏକ ଭିଡିଓ ଜାରି କରିଛି। ଏହି ଭିଡିଓରେ ସେ ଦେଶର ମୁସଲମାନମାନଙ୍କୁ କହିଛି ଯେ ୟାସିନ୍ ମଲିକ ଭାରତର ସମ୍ବିଧାନ ଓ ଆଇନ କାନୁନକୁ ମାନେ ନାହିଁ। ସେ ୟାସିନ୍ ମଲିକକୁ ଆଇକନିକ ବିଚ୍ଛିନ୍ନତାବାଦୀ ନେତା ବୋଲି କହିଛି। ତାକୁ ଦଣ୍ଡ ଦିଆଯିବା କାରଣରୁ ସେ ମୁସଲମାନମାନଙ୍କୁ ଏହାର ବିରୋଧ କରିବାକୁ ଆହ୍ୱାନ ଦେଇଛି। ସେ ମୁସଲମାନମାନଙ୍କୁ ଅମରନାଥ ଯାତ୍ରାରେ ବାଧା ସୃଷ୍ଟି କରିବାକୁ କହିଛି। ସେ ଆହୁରି କହିଛି ଯେ ଖଲିସ୍ତାନୀମାନେ ଏହାକୁ ସମର୍ଥନ କରିବେ। ମୁସଲମାନମାନଙ୍କୁ ଅମରନାଥ ଯାତ୍ରାକୁ ରୋକିବାକୁ ଅପିଲ କରି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ କହିଛି ଯେ କାଶ୍ମୀରର ଲୋକମାନେ ୟାସିନ୍ ମଲିକର ସମର୍ଥନରେ ବାହାରନ୍ତୁ ଓ ଅମରନାଥ ଯାତ୍ରାକୁ ବାଧିତ କରନ୍ତୁ। ଅମରନାଥ ଯାତ୍ରାକୁ ଯଦି ରୋକିବାରେ ସେମାନେ ସଫଳ ହେବେ ତେବେ ଏହା ଆନ୍ତର୍ଜାତିକ ସ୍ତରରେ ହାଇଲାଇଟ୍ ହେବ। ଏହି ସମୟ ହେଉଛି ମୁସଲମାନମାନଙ୍କର, ସେମାନଙ୍କୁ ଘରୁ ବାହାରିବାକୁ ପଡ଼ିବ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ କାନାଡାରେ ରହୁଥିବା ପନ୍ନୁ ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅର୍ଥରେ ଖଲିସ୍ତାନୀ ଆନ୍ଦୋଳନ ଚଳାଇଥାଏ। ସେ ମଝିରେ ମଝିରେ ଏପରି ଭିଡିଓମାନ ଜାରି କରିଥାଏ। ସେ ଭାରତ ବିରୋଧରେ ବିଷ ଓଗାଳିଥାଏ ଓ ଭାରତରେ ଆତଙ୍କବାଦୀମାନଙ୍କର ସମର୍ଥନ କରିଥାଏ। ଗୁରୁପଦ ବନ୍ତ ପନ୍ନୁ ପଞ୍ଜାବର ଅମୃତସରରେ ଜନ୍ମ ହୋଇଥିଲା। ଭାରତ ବିଭାଜନ ପରେ ତାର ପିତାମାତା ପାକିସ୍ତାନ ଛାଡ଼ି ଭାରତ ଆସିଯାଇଥିଲେ। ଏହାପରେ ପନ୍ନୁ ଓ ତାର ଭାଇ ବିଦେଶ ଚାଲିଯାଇଥିଲେ। ସେଠାରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ପ୍ରରୋଚନାରେ ପଡ଼ି ଖଲିସ୍ତାନୀ ଆନ୍ଦୋଳନରେ ସାମିଲ ହୋଇଯାଇଥିଲା। ଗତ କିଛିଦିନ ପୂର୍ବେ ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବିପନ୍ନ ହୋଇଥିଲା। ଏହା ପଛରେ ତାର ଖଲିସ୍ତାନୀ ସଂଗଠନର ହାତ ଅଛି ବୋଲି ପର୍ନୁ ଦାବି କରିଥିଲା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।